ନମସ୍କାର ସାଙ୍ଗମାନେ ଆଜିର ନୂତନ ଶବ୍ଦ ହେଉଛି ABOARD। ଆକୁ ଆମେ ଉଚ୍ଚାରଣ କରିବା ଏବୋର୍ଡ। ଏବୋର୍ଡର ସରଳ ଓଡ଼ିଆ ଅର୍ଥ ହେଉଛି ଯେତେବେଳେ କେହି ଯାତାୟାତ ଯାନରେ ଚଢ଼ନ୍ତି କିମ୍ବା ତା ଭିତରେ ଅଛନ୍ତି ତାକୁ ଆମେ କହିବା ଏବୋର୍ଡ। ଓଡ଼ିଆରେ ଅର୍ଥ ହେଉଛି ଯାନରେ ଭିତରକୁ, ଯେମିତିକି ଜାହାଜ, ନୌକା, ଉଡ଼ାଜାହାଜ ବା ରେଳଗାଡ଼ି ଉପରେ ବା ଭିତରକୁ। ଉଦାହରଣ ସ୍ୱରୂପ ବୁଝିବା। ପ୍ରଥମ ଉଦାହରଣ, ପାସେଞ୍ଜର୍ସ ଆର୍ ନାଉ ଏବୋର୍ଡ ଦ ଟ୍ରେନ୍, ମାନେ ଯାତ୍ରୀମାନେ ଏବେ ଟ୍ରେନରେ ଚଢ଼ି ସାରିଛନ୍ତି। ପାସେଞ୍ଜର୍ସର ଅର୍ଥ ହେଉଛି ଯାତ୍ରୀମାନେ, ନାଉର ଅର୍ଥ ହେଉଛି ଏବେ, ଏବୋର୍ଡର ଅର୍ଥ ହେଉଛି ଚଢ଼ି ସାରିଛନ୍ତି। ଦ୍ୱିତୀୟ ଉଦାହରଣ, ସି ୱେଲକମ୍ ଏଭ୍ରିୱାନ୍ ଏବୋର୍ଡ, ମାନେ ସେ ସମସ୍ତଙ୍କୁ ଭିତରକୁ ସ୍ୱାଗତ କରିଥିଲେ। ସିର ଅର୍ଥ ହେଉଛି ସେ, ୱେଲକମ୍ର ଅର୍ଥ ହେଉଛି ସ୍ୱାଗତ କରିଥିଲେ, ଏଭ୍ରିୱାନ୍ର ଅର୍ଥ ହେଉଛି ସମସ୍ତଙ୍କୁ, ଏବୋର୍ଡର ଅର୍ଥ ହେଉଛି ଭିତରକୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।